ICICI ବ୍ୟାଙ୍କ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟକୁ ଏକ ଆମ୍ବୁଲାନ୍ସ ଭେଟି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ଏକ ନୂତନ ଆମ୍ବୁଲାନ୍ସ ଯୋଡ଼ି ହୋଇଛି। ଜିଲ୍ଲାର ଅଗ୍ରଣୀ ବ୍ୟାଙ୍କ ସେବା ପ୍ରଦାନକାରୀ ସଂସ୍ଥା ICICI ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ନୂତନ ଆମ୍ବୁଲାନ୍ସ ଭେଟି ଦିଆଯାଇଛି। ତେବେ ଏହି ଆମ୍ବୁଲାନ୍ସକୁ ରିବନ ଫିତା କାଟିବା ସହ ପତାକା ଦେଖାଇ ଜିଲ୍ଲାପାଳ ବିଶାଲ ସିଂ ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସ ସ୍ୱାଭାବିକ ଅଞ୍ଚଳର ପାପଲୁରୁ ଡାକ୍ତରଖାନାରେ ସେବା ଯୋଗାଇବା ପାଇଁ ନିୟୋଜିତ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସିଂ କହିଛନ୍ତି। ତେବେ ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆମ୍ବୁଲାନ୍ସ ସଂଖ୍ୟା 25କୁ ପହଞ୍ଚିଛି। We have donated only for 7 districts in total Orissa and we selected Malkangiri one of the districts. This is not the first initiative we have done. We already given 15 oxygen concentrators in the time of COVID and we are doing this now at this time. Whatever Malkangiri district administration requires in terms of support from ICICI Bank, we are always ready to help from our behalf of them. So we thank all the district administration for giving us an opportunity to donate this. ଜିଲ୍ଲାରେ ଅଲରେଡ଼ି 21 ଆମ୍ବୁଲାନ୍ସ ଅଛି, ସବୁ ଜାଗା ଇଭେନ୍ଲି ଡିଷ୍ଟ୍ରିବ୍ୟୁଟେଡ଼୍ ଅଛି। ଆଜି ଆମେ ଧନ୍ୟବାଦ ଅର୍ପଣ କରୁଛୁ ICICI ବ୍ୟାଙ୍କ ଆମକୁ ଗୋଟେ ଅଣ୍ଡର CSR ଗୋଟେ ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦେଇଛି। ଅର୍ ଆମର ଆମେ ଇନଫର୍ମେସନ୍ ପାଇଥିଲୁ କି ଆମର ପପୁଲର କୁର୍ମାନୁର ପଟେ ଟିକେ ସେଠି ଆଭେଲେବିଲିଟିର ଟିକେ ସର୍ଟେଜ୍ ଅଛି, ତ ଆମେ ହୋପ୍ କରୁଛୁ କି ଏଇଠୁ ଯେଉଁ ଗୋଟେ ଆମ୍ବୁଲାନ୍ସ ଆସିଛି ଆମେ ସେ ପଟେ ଡିପ୍ଲୟ କରିବା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।